ଆପଣଙ୍କ ଗାଁ ନା କ'ଣ? ପଞ୍ଚାୟତ ପଞ୍ଚାୟତ ମାର୍ସାଇ। ଆପଣଙ୍କର ଯେଉଁ ଘର ପୋଡ଼ିଗଲା ସେ କ'ଣ କେମିତି ଅଗ୍ନିକାଣ୍ଡ କେମିତି ଘଟିଲା? ଅଗ୍ନିକାଣ୍ଡ ସେପଟେ ତାର ଥିଲା ଏପଟେ ଇଲେକ୍ଟ୍ରିକ ଦ୍ୱାରା କରିକି ଯାହା ଘରେ ଜିନିଷ ପଟା ଥିଲା ସବୁ ବସ୍ତ୍ର ଖଣ୍ଡେ ବି ନାହିଁ, ସେ ଆଣି ପାରିଲୁନି। ଖାଲି ଛୁଆକୁ ଶୋଇଥିଲୁ ନିଦ ହଉ ଠିକ ଅଛି। ଏଥିପାଇଁ ଇଲେକ୍ଟ୍ରିକ କର୍ତ୍ତୃପକ୍ଷ ବି ଦାୟୀ, ଆଜ୍ଞା ଇଲେକ୍ଟ୍ରିକ କର୍ତ୍ତୃପକ୍ଷ ବି ଦାୟୀ। କାହିଁକିନା ଏଇ ଯେଉଁ ଲାଇନ୍ ତାର ନେଇଛନ୍ତି ତାର କିଛି ଇଏ ନାହିଁ, ସେଥିଲାଗି ଇଲେକ୍ଟ୍ରିକ କର୍ତ୍ତୃପକ୍ଷ ଏଥି ବି ଦାୟୀ। ଆପଣ ସରକାର ପାଖରେ ନିବେଦନ କ'ଣ କରିବାକୁ ଚାହୁଁଛନ୍ତି? ଘର ଖଣ୍ଡେ ଦିଅନ୍ତୁ, ଖାଦ୍ୟ ବସ୍ତ୍ର ଝିଅ ପାଇଁ କିଛି ଦିନ ବସ୍ତ୍ର ଖଣ୍ଡେ ବି ନାହିଁ। ହଉ ଠିକ ଅଛି। ସରକାର ଏଥିପାଇଁ ଚିନ୍ତିତ, ଆପଣ କେବେ ବ୍ୟସ୍ତ ହୁଅନ୍ତୁନି। ସରକାର ଏଥିପାଇଁ ଆପଣଙ୍କୁ ସାହାଯ୍ୟ ପ୍ରଦାନ କରିବେ, ନିଶ୍ଚିତ ରୁହନ୍ତୁ।